ନମସ୍କାର, ମୁଁ ଅବିନାଶ। ଅଧା ସତ ଅଧା ଗପ। ହଜାର ହଜାର କିଲୋମିଟର ଦୂର, ସେଠାରେ ବି ପବିତ୍ର ଗଙ୍ଗା ନଦୀକୁ ନେଇ ଆସ୍ଥା। ସେଠାରେ ଗଙ୍ଗା ନଦୀର ପାଣି ପ୍ରବାହିତ ହେଉଥିବାର ବିଶ୍ୱାସ। ଶ୍ରୀରାମ, ରାମାୟଣ ଏବଂ ହିନ୍ଦୁ ଧର୍ମକୁ ନେଇ ଅନେକ ପ୍ରମାଣ। ପାଞ୍ଚ ହଜାର ବର୍ଷ ପୁରୁଣା ଶିବ ମନ୍ଦିର ଆଉ ଏଠାରେ ରାମାୟଣର ମଞ୍ଚ, ଏସବୁ କିଛି ଆମ ଉତ୍ସାହକୁ ବଢ଼ାଉଥିଲା। ଆମ ଟିମ୍ ସମୁଦ୍ର ଭିତରେ ମିଳିଥିବା ଦେବତାଙ୍କ ପ୍ରତିମା ଦେଖିବା ପରେ ଆଉ ଏକ ବଡ଼ ରହସ୍ୟର ସନ୍ଧାନରେ ବାହାରି ପଡ଼ିଥିଲା। ତ ଚାଲନ୍ତୁ ଆମେ ଯିବା ଆଉ ସାମିଲ ହେବା ସେଇ ରୋମାଞ୍ଚକର ଯାତ୍ରାରେ। ସୂର୍ଯ୍ୟ ଅସ୍ତ ହେବା ସହ ରାମାୟଣର ଖେଳ ବି ସରିଗଲା। କିନ୍ତୁ ତା ପରଦିନ ସକାଳେ ଆମକୁ ରାମାୟଣ ସହ ଯୋଡ଼ି ହୋଇଥିବା ଏକ ଅଦ୍ଭୁତ ରହସ୍ୟର ସନ୍ଧାନ ମିଳିଲା। ଆମକୁ କୁହାଗଲା ବାଲିର ଉତ୍ତରରେ ଏକ ସ୍ଥାନ ରହିଛି, ବେମୁତରଣ ବିଚ୍, ଯେଉଁଠି କିଛି ବର୍ଷ ପୂର୍ବରୁ ଗବେଷକଙ୍କୁ ହିନ୍ଦୁ ଦେବତାଙ୍କ ସହ ସମ୍ବନ୍ଧ ଥିବା କିଛି ମୂର୍ତ୍ତି ପାଣିର ଗଭୀରତାରୁ ମିଳିଥିଲା। ସମୁଦ୍ରକୁ ଯିବା ଆମ ପାଇଁ କଷ୍ଟକର ଥିଲା, କିନ୍ତୁ ସ୍କୁବା ଡାଇଭରଙ୍କ ପାଖରୁ ମିଳିଥିବା ଫୁଟେଜ୍ ଆମକୁ ବି ଆଶ୍ଚର୍ଯ୍ୟ ହେବାକୁ ବାଧ୍ୟ କଲା। ସମୁଦ୍ର ପତ୍ତନରୁ ପ୍ରାୟ 200 ଫୁଟ ତଳେ ହିନ୍ଦୁ ଦେବୀ ଦେବତାଙ୍କ ଅଦ୍ଭୁତ ପ୍ରତିମା ରହିଛି। ଦାବି ହୁଏ ଏସବୁ ପ୍ରତିମା ଭଗବାନ ବିଷ୍ଣୁଙ୍କର, ମାନେ ଭଗବାନ ରାମଙ୍କର ଅନ୍ୟ ସ୍ୱରୂପ। କିଛି ଲୋକ ତ ଏହାକୁ ଭଗବାନ ରାମଙ୍କ ନଗରୀ ମାନନ୍ତି। ପ୍ରତିମାକୁ ନେଇ ବୈଜ୍ଞାନିକମାନେ ଗବେଷଣା ବି କରିଛନ୍ତି, ଆଉ ଜଣାପଡ଼ିଲା ଏସବୁ ମୂର୍ତ୍ତି 5000 ବର୍ଷ ପୁରୁଣା, ଅର୍ଥାତ୍ ରାମାୟଣ କାଳ ସମୟର। ଆମ ପାଖରେ ଭାଷା ନଥିଲା। ଭାରତରୁ ହଜାର ହଜାର କିଲୋମିଟର ଦୂରରେ ଦେବୀ ଦେବତାଙ୍କ ମୂର୍ତ୍ତି ମିଳିବାର ମାନେ କ'ଣ? ଅବଶ୍ୟ ଲୋକଙ୍କ ପାଖରେ ଏହାର ଉତ୍ତର ବି ଥିଲା, ଯାହା ଯୋଡ଼ି ହୋଇଥିଲା ଏ ସମୁଦ୍ରର ଅନ୍ୟ ଏକ କୂଳରେ ଥିବା ଅନ୍ୟ ଏକ ଦେଶରେ, କାମ୍ବୋଡ଼ିଆ, ଯାହା ସହ ଯୋଡ଼ି ହୋଇଛି ହିନ୍ଦୁ ଧର୍ମର ଏକ ଗୁରୁତ୍ୱପୂର୍ଣ୍ଣ କଥା। ଆଉ ସେ କଥା ହେଉଛି ସମୁଦ୍ର ମନ୍ଥନ। ପୁରାଣ ଅନୁସାରେ ଋଷି ଦୁର୍ବାସାଙ୍କ ଅଭିଶାପ ପରେ ଦେବତାଙ୍କ ଶକ୍ତି କମିବାକୁ ଲାଗିଲା, ଆଉ ଦେବଲୋକ ରାକ୍ଷସଙ୍କ କବଳକୁ ଆସିଗଲା, ଯାହାର ସମାଧାନ ପାଇଁ ସମୁଦ୍ର ମନ୍ଥନ କରିବାକୁ ପରାମର୍ଶ ଦେଲେ ଭଗବାନ ବିଷ୍ଣୁ। ପୁରାଣ ଅନୁସାରେ ମନ୍ଦର ପର୍ବତ ଓ ବାସୁକୀ ନାଗଙ୍କ ସହାୟତାରେ ଦେବତା ଓ ରାକ୍ଷସ ମିଶି ସମୁଦ୍ର ମନ୍ଥନ ଆରମ୍ଭ କଲେ। ଯେଉଁଥିରୁ ମିଳିଥିଲା 14 ରତ୍ନ, ବିଷ ବାହାରିଲା ଆଉ ଅମୃତ ବି। ସମୁଦ୍ର ମନ୍ଥନ କେଉଁଠି ହେଲା ତାକୁ ନେଇ ହିନ୍ଦୁ ପୁରାଣରେ କିଛି ବି ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ କାମ୍ବୋଡ଼ିଆର କାହାଣୀ ଅନୁସାରେ ସମୁଦ୍ର ମନ୍ଥନ ଏହି ମହାସାଗରରେ ହୋଇଥିଲା, ଯାହାର ପ୍ରମାଣ ଆଜି ବି କାମ୍ବୋଡ଼ିଆରେ ମିଳେ। ଆଉ ସେଥିପାଇଁ ଆମେ ବାହାରି ପଡ଼ିଲୁ ଆଉ ଏକ ନୂଆ ଦେଶ କାମ୍ବୋଡ଼ିଆ ଅଭିମୁଖେ। ପ୍ରାୟ 1.5 କୋଟି ଜନସଂଖ୍ୟା ଥିବା ଏକ ଛୋଟିଆ ଦେଶ, ଏଠାକାର ଅଧିକାଂଶ ଅଧିବାସୀ ବୌଦ୍ଧ ଧର୍ମାବଲମ୍ବୀ, କିନ୍ତୁ ଏଠି ବି ହିନ୍ଦୁ ଦେବତାଙ୍କ ସହ ଯୋଡ଼ି ହୋଇଥିବା ଅନେକ ରହସ୍ୟମୟ କାହାଣୀ ଶୁଣିବାକୁ ମିଳେ। କାମ୍ବୋଡ଼ିଆ ଓ ହିନ୍ଦୁ ଧର୍ମ ଭିତରେ ଥିବା ସମ୍ପର୍କର ଏକ ଛୋଟିଆ ପ୍ରମାଣ ହେଉଛି ଏଠାକାର ରାଷ୍ଟ୍ରୀୟ ପତାକାରେ ଥିବା ଏକ ଚିହ୍ନ। ଏ ଚିହ୍ନ ହେଉଛି ଏକ ମନ୍ଦିରର। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହା ହେଉଛି ବିଶ୍ୱର ସବୁଠୁ ବଡ଼ ହିନ୍ଦୁ ମନ୍ଦିର। ଏତେ ବିଶାଳ ମନ୍ଦିର ନା ଭାରତରେ ଅଛି ନା ଅନ୍ୟ କେଉଁ ଦେଶରେ।
ଯାହା ଅଛି କାମ୍ବୋଡ଼ିଆର ସିମ୍ରିପ୍ ସହରରେ। ମନ୍ଦିରର ନାଁ ହେଉଛି ଅଙ୍ଗକୋର ୱାଟ। ପ୍ରାୟ 2000 ବର୍ଗ ଫୁଟରେ ରହିଥିବା ଏ ମନ୍ଦିର ଭଗବାନ ବିଷ୍ଣୁଙ୍କର, ଯାହାକୁ କାମ୍ବୋଡ଼ିଆରେ ବରାହା ବିଷ୍ଣୁଲୋକ ବି କୁହାଯାଏ। ଆମକୁ କୁହାଗଲା ଏ ମନ୍ଦିର ଦ୍ୱାଦଶ ଶତାବ୍ଦୀର, ଆଉ ଏହା ଭିତରେ 100ଟି ଅଦ୍ଭୁତ ମନ୍ଦିରର ଏକ ଭିନ୍ନ ସଂସାର ଅଛି। ଏ ମନ୍ଦିରର ନିର୍ମାଣ ନେଇ ଭିନ୍ନ ଭିନ୍ନ କାହାଣୀ ରହିଛି। ପ୍ରଥମ ମାନ୍ୟତା ହେଉଛି କାମ୍ବୋଡ଼ିଆର ଏ ମନ୍ଦିର ସମୁଦ୍ର ମନ୍ଥନ ପରେ ହିଁ ସାମ୍ନାକୁ ଆସିଛି, ଅର୍ଥାତ୍ ପାତାଳରେ ଥିବା ନାଗଲୋକ। ଏଠାକାର ଲୋକମାନେ ନିଜକୁ ନାଗବଂଶୀ ଭାବେ ମାନିଥାନ୍ତି। ଅନ୍ୟ ଏକ ମାନ୍ୟତା ଅନୁସାରେ ଏହା ହିଁ ହେଉଛି ରାବଣର ଲଙ୍କା, କାରଣ ପୁରାଣ ଅନୁସାରେ ନାଗଲୋକର ରାଜା ହେଉଛନ୍ତି ରାବଣ। Around 4 million years before Christ, 4000 साल पहले ये पूरा इलाका समुद्र में डूबा था। यहाँ पर मान्यता है कि यहाँ के लोग पातालवासी हैं। We feel we are coming from Patal। द्वितीय मान्यता भी सही समुद्र मंथन और कहानी सह जुड़ी हुई छी। कुहा जाए समुद्र मंथन परे एही अंचल देवलोक रे परिणत होइथिला। आउ एठारे ब्रह्मा विष्णु और महादेव बास करंती। ତୃତୀୟ ମାନ୍ୟତା ଯୋଡ଼ି ହୋଇଛି ଏକାଦଶ ଶତାବ୍ଦୀ ସହ। ଦାବି ଅନୁସାରେ ଏ ମନ୍ଦିରକୁ ତିଆରି କରିଥିଲେ ଖମିର ବଂଶର କିଛି ହିନ୍ଦୁ ରାଜା, ଯେଉଁମାନେ ଭାରତରୁ ହିଁ କାମ୍ବୋଡ଼ିଆ ଆସିଥିଲେ, ଆଉ ଏଠାରେ ବିଜୟୀ ହୋଇ ଏହି ଅଦ୍ଭୁତ ଦେବଲୋକର ସ୍ଥାପନା କରିଥିଲେ। अंकोरवाट के मंदिरों को बनाने वाले खमेर राजवंश के बारे में मान्यता है कि इसकी स्थापना तब हुई जब भारत से आए कौंडिन्य नाम के राजकुमार ने नागलोक की रानी सोमा को युद्ध में हराया और उससे शादी की। ମନ୍ଦିରର ନିର୍ମାଣ ଶୈଳୀରେ ଆଉ ଏକ ରହସ୍ୟ ଲୁଚି ରହିଛି, ଯାହା ଯୋଡ଼ି ହୋଇଛି ପୁରାଣର ମେରୁ ଅଞ୍ଚଳ ସହ, ଯାହାକୁ ଦେବୀ ଦେବତାଙ୍କ ସ୍ଥାନର ମାନ୍ୟତା ମିଳିଛି। ମେରୁ ପର୍ବତ କେଉଁଠି ରହିଛି ତାର ସଠିକ୍ ସୂଚନା କାହା ପାଖରେ ନାହିଁ, କିନ୍ତୁ ଏ ପର୍ବତକୁ ନେଇ ପୁରାଣରେ କୁହାଯାଇଛି ମେରୁ ପର୍ବତ ପୃଥିବୀର ଠିକ୍ ମଧ୍ୟଭାଗରେ ରହିଛି, ଯାହାର 5ଟି ଶିଖର ରହିଛି। ଅଙ୍ଗକୋର ୱାଟ ମନ୍ଦିରର ନିର୍ମାଣ ଶୈଳୀ ବି କିଛି ଏଭଳି, ଏଠି ବି 5ଟି ଶିଖର ରହିଛି, ଆଉ ମନ୍ଦିରର ଆଖପାଖରେ ବ୍ରହ୍ମା ବିଷ୍ଣୁ ଓ ମହାଦେବଙ୍କର ମନ୍ଦିର ରହିଛି। ଗବେଷକଙ୍କ ତର୍କ ଅନୁସାରେ ଭାରତରୁ ଆସିଥିବା ରାଜା ମେରୁ ପର୍ବତ ଢାଞ୍ଚାରେ ଏହାର ନିର୍ମାଣ କରିଥିଲେ, ଆଉ ଏଥିପାଇଁ କାରିଗର ବି ଭାରତରୁ ଆସିଥିଲେ। ଏହି ଅଦ୍ଭୁତ ମନ୍ଦିର ପାଖରେ ରହିଛି ତାପ୍ରୋମ ମନ୍ଦିର, ଯାହାର ସାମଞ୍ଜସ୍ୟ ଅଙ୍ଗକୋର ୱାଟ ମନ୍ଦିର ସହ ରହିଛି। ଏ ମନ୍ଦିର କାହାର, ଏହାକୁ ନେଇ ବର୍ଷ ବର୍ଷ ଧରି ଅନେକ ତର୍କ ହୋଇଛି। ସେତେବେଳେ ମନ୍ଦିର ଶିଖରରେ ଥିବା ଏ ମୂର୍ତ୍ତି ଏକ ବଡ଼ ସଙ୍କେତ ଥିଲା। 4ଟି ମୁଣ୍ଡ ଥିବା ଏ ମୂର୍ତ୍ତିକୁ ଦେଖି ଗବେଷକ ଅନୁମାନ ଲଗାଇଲେ ଏହି ମନ୍ଦିର ଭଗବାନ ବ୍ରହ୍ମାଙ୍କର ହିଁ ହୋଇଥିବ। ବର୍ଷ ବର୍ଷର ଗବେଷଣା ପରେ ଏହି ତଥ୍ୟ ଠିକ୍ ଥିବା ଜଣାପଡ଼ିଲା। ଏଠାକାର ଭାଷାରେ ତାର ମାନେ ପିତା, ଆଉ ପ୍ରୋମର ମାନେ ବ୍ରହ୍ମ, ମାନେ ତାପ୍ରୋମ पिता ब्रह्मा का मंदिर। ता मीन्स एनसिस्टर, प्रो मीन्स ब्रह्मा। लोग कहते हैं ब्रह्मा का टेम्पल है क्योंकि इसके जो फिफ्थ इंक्लोजर में गेट्स हैं उनके ऊपर जो सिराइंस है वो फोर हेडेड फिगर्स है, और इंडिया में भी कहा जाता है कि ये जो फोर हेड होते हैं ब्रह्मा के होते हैं। हिंदू संस्कृति रो ए अमूल्य संपत्ति को संभालिबा को भारत सरकार को सहाय मागीथिला कंबोडिया सरकार, आउ भारतर प्रत्नतत्व विभाग निजर एक बड़ टीम सह आजी भी यहाँ रक्षणाबेक्षण सह अनेक प्रश्न रा उत्तर खोजुची। अंकोरवाट के सबसे अनूठे मंदिरों में से है ये ताप्रोम मंदिर। ताप्रोम यानी पितामह ब्रह्मा का मंदिर। करीब 900 साल पुराने इस मंदिर में आज भी हिंदू और बुद्ध परंपराओं के निशान साफ नजर आते हैं, मगर काल के चक्र में पत्थरों पर लिखी इस कहानी को प्रकृति ने अपने आगोश में ले लिया। पत्थरों और पेड़ों के बीच लिखी इस कविता को बचाने का काम अब भारत सरकार कर रही है। ताप्रोम परे एबे पाळीथिला ପୁରାଣ ସହ ଯୋଡ଼ି ହୋଇଥିବା ଆଉ ଏକ କାହାଣୀର ସନ୍ଧାନରେ, ଶିବଙ୍କର ଏକ ଅଦ୍ଭୁତ ଧାମ ଯାହାକୁ କାମ୍ବୋଡ଼ିଆରେ ପ୍ରେ ବିହେୟର କୁହାଯାଏ, ଯେଉଁଠି ରହିଛି 9ମ ଶତାବ୍ଦୀର ଅନେକ ଶିବଲିଙ୍ଗ। କିଛି ଲୋକଙ୍କ ମତରେ ଏହାକୁ ଖମ୍ହେର ରାଜବଂଶ ତିଆରି କରିଛନ୍ତି, ଆଉ କିଛିଙ୍କ ମତରେ ସମୁଦ୍ର ମନ୍ଥନ ପରେ ହିଁ
ଏହିଠାରେ ମହାଦେବ ବିଷପାନ କରିଥିଲେ। କମ୍ବୋଡ଼ିଆରେ ଶୁଣାଯାଉଥିବା କିମ୍ବଦନ୍ତୀ କେତେ ସତ ଆମେ ଜାଣିନୁ, କିନ୍ତୁ ଗୋଟିଏ କଥା ସତ, ଏଠାରେ ମିଳୁଥିବା ସବୁ ପ୍ରମାଣ ଓ କାହାଣୀ ହିନ୍ଦୁ ପୁରାଣ ସହ ଜଡ଼ିତ। କମ୍ବୋଡ଼ିଆରେ ମାନ୍ୟତା ରହିଛି ଇସ୍ତାନ ସମୁଦ୍ର ମନ୍ଥନ ପରେ ଭୂଭାଗକୁ ଆସିଛି। କେବଳ ସେତିକି ନୁହେଁ, ହିନ୍ଦୁ ପୁରାଣରେ ଯେଉଁ ପାତାଳ ଲୋକର କଥା କୁହାଯାଇଛି, ଏହା ହେଉଛି ସେହି ପାତାଳ ଲୋକ। ଏଠାକାର ବାସିନ୍ଦା ନିଜକୁ ନାଗବଂଶୀ ମାନନ୍ତି, ଆଉ ପ୍ରାୟ ସବୁ ନାଗବଂଶୀ ଗୋଟିଏ କଥା ମାନନ୍ତି ଯେ ତାଙ୍କର ରାଜା ହେଉଛନ୍ତି ରାବଣ। ବାଲ୍ମୀକି ରାମାୟଣରେ ବି କିଛି ଏହି କଥା ହିଁ ଲେଖାଯାଇଛି। ଅବଶ୍ୟ କିଛି ଏଭଳି ଦାବି ଶ୍ରୀଲଙ୍କାରେ ବି ଶୁଣିବାକୁ ମିଳେ। ଶ୍ରୀଲଙ୍କାର ଏକ ସହର ରାଗ୍ଲାରେ ଆଜି ବି ରାବଣର ମହଲ ଥିବା ଦାବି ହୁଏ। ଶ୍ରୀଲଙ୍କା ସରକାର ବି ମାନନ୍ତି ଆଜି ସେହି ଜଙ୍ଗଲରେ ରାବଣର ଶବ ସୁରକ୍ଷିତ ରହିଛି। ରାମ ଏ ଖୋଜ, କ'ଣ ରାବଣର କୌଣସି ମହଲ ଆଜି ବି ରହିଛି? କ'ଣ ରାବଣର ଶରୀର ଆଜି ବି ଶ୍ରୀଲଙ୍କାର ଗୁମ୍ଫାରେ ସୁରକ୍ଷିତ ରହିଛି? ଏ କାହାଣୀ ଆପଣଙ୍କୁ ଶୁଣାଇବା ପୂର୍ବରୁ କହି ରଖୁଛୁ କି ଏହା ସମ୍ପୂର୍ଣ୍ଣ ତଥ୍ୟ ଉପରେ ଆଧାରିତ, କୌଣସି ଶୁଣା କଥା ବା ଅନ୍ଧବିଶ୍ୱାସ ଉପରେ ଆଧାରିତ ନୁହେଁ। ଏହା ରାମାୟଣ ସହିତ ଯୋଡ଼ି ହୋଇଥିବା ଏମିତି ଏକ କାହାଣୀ ଯାହାକୁ ଶ୍ରୀଲଙ୍କା ସରକାରଙ୍କ ଦସ୍ତାବିଜ୍ରେ ବି ସ୍ଥାନ ମିଳିଛି। ଶ୍ରୀଲଙ୍କାରେ ଏକ ସ୍ୱତନ୍ତ୍ର ସଂସ୍ଥା ଏ ସତ୍ୟକୁ ବିଶ୍ୱ ସାମ୍ନାରେ ଆଣିବାକୁ ଚେଷ୍ଟା କରୁଛି। ଆପଣ ମାନନ୍ତୁ ବା ନ ମାନନ୍ତୁ, ଶ୍ରୀଲଙ୍କା ସରକାର କିନ୍ତୁ ମାନନ୍ତି ଯେ ଶ୍ରୀଲଙ୍କାର ଜଙ୍ଗଲରେ ଆଜି ବି ସୁରକ୍ଷିତ ରାବଣର ଶରୀର। ଏକଥା ବି ନିଶ୍ଚିତ, ସେହି ଗୁମ୍ଫାରେ ପହଞ୍ଚିବା ଏତେ ସହଜ ନୁହେଁ। ରାମାୟଣ ଯୁଦ୍ଧ ଶେଷ ହେଲା, ଆଉ ରାବଣର ଶବଯାତ୍ରା ଆରମ୍ଭ ହେଲା। ବାହାରିଲା ରାବଣର ଶବଯାତ୍ରା, ଅପନେ କର୍ମ ଦ୍ୱାରା ହୋ। ରାମାୟଣରେ ଏହା ଥିଲା ରାବଣଙ୍କ ସମ୍ପର୍କରେ ଶେଷ ଉଲ୍ଲେଖ, କିନ୍ତୁ ରାବଣର କାହାଣୀ ଏଇଠି ଶେଷ ହୋଇନି। ଏହାର ଆଗକୁ ଥିବା କାହାଣୀ ଆମକୁ ଶ୍ରୀଲଙ୍କାରେ ମିଳିଲା। ଶ୍ରୀଲଙ୍କାରେ ପ୍ରଚଳିତ କାହାଣୀ ଅନୁସାରେ ନାଗଜାତିର ଲୋକ ରାବଣର ଶବକୁ ଉଠାଇ ନେଇଗଲେ। ମର ଶରୀରରେ ଲଗାଗଲା ଜଡ଼ିବୁଟିର ଲେପ। ଆଶା ଥିଲା ଯଦି ସଞ୍ଜୀବନୀ ବୁଟି ଜରିଆରେ ଲକ୍ଷ୍ମଣ ବଞ୍ଚିପାରିଲେ ତେବେ ରାବଣଙ୍କୁ ବି ବଞ୍ଚା ଯାଇପାରିବ। କୁହାଯାଏ ନାଗଜାତିର ଲୋକମାନେ ରାବଣର ଶରୀରକୁ କଫିନ୍ ଭିତରେ ରଖି ଜଙ୍ଗଲରେ ଥିବା ଗୁମ୍ଫାରେ ସୁରକ୍ଷିତ ରଖିଛନ୍ତି, ଯେଉଁଠି ରାବଣ ନିଜର ଗୁପ୍ତ ସମ୍ପତ୍ତି ଲୁଚାଇ ରଖିଥିଲା। ଏ କାହାଣୀ ଶୁଣିବା ପରେ ଆପଣଙ୍କୁ ଏହା ହୁଏତ ଅନ୍ଧବିଶ୍ୱାସ ଲାଗିପାରେ, କିନ୍ତୁ ବଡ଼ କଥା ହେଉଛି ଏହି ଦାବି ଉପରେ ଶ୍ରୀଲଙ୍କା ସରକାର ବି ମୋହର ଲଗାଇ ସାରିଛି। ଶ୍ରୀଲଙ୍କାର କେନ୍ଦ୍ରମନ୍ତ୍ରୀ ଆମକୁ କହିଲେ ଦେଶରେ ଏମିତି ଏକ ସଂସ୍ଥା ରହିଛି ଯିଏକି ରାବଣର ସେହି ରହସ୍ୟର ଖୋଳତାଡ଼ କରୁଛି। ଆମକୁ କୁହାଗଲା ରାବଣର ଶରୀରକୁ ଏମିତି ଏକ ଗୁମ୍ଫାରେ ରଖାଯାଇଛି ଯେଉଁଠି ପହଞ୍ଚିବା ପ୍ରାୟ ଅସମ୍ଭବ। ଆମେ ଭାବିଲୁ ଆମକୁ ବି ଗୋଟିଏ ପ୍ରୟାସ କରିବା ନିହାତି ଦରକାର। ସେଥିପାଇଁ ଆମେ ବାହାରି ପଡ଼ିଲୁ କଲମ୍ବୋରୁ ପ୍ରାୟ 220 କିଲୋମିଟର ଦୂର ରାଗାଲ୍ଲା ସହର ଅଭିମୁଖେ। ରାଗାଲ୍ଲା ପହଞ୍ଚିବା ପରେ ଆମେ ଏଭଳି ଜଣେ ବ୍ୟକ୍ତିଙ୍କୁ ଭେଟିଲୁ ଯିଏ ନିଜେ ରାବଣର ସେହି ମୃତଦେହ ନିଜ ଆଖିରେ ଦେଖିଥିବାର ଦାବି କରନ୍ତି। କିଛି ସମୟର ପଚରା ଉଚୁରା ପରେ ଆମେ ସେହି ବ୍ୟକ୍ତିଙ୍କ ପାଖରେ ପହଞ୍ଚିଲୁ, ଶ୍ରୀ ସେନ ମହାତ୍ୟା, ଯାହାଙ୍କୁ ସ୍ଥାନୀୟ ଲୋକେ ଏ ଜଙ୍ଗଲର ରାଜା ମାନନ୍ତି। ଶ୍ରୀ ସେନ ଶ୍ରୀଲଙ୍କାର ଏକମାତ୍ର ବ୍ୟକ୍ତି ଯାହାଙ୍କୁ କି ସେହି ଜଙ୍ଗଲ ଭିତରେ ଥିବା ରାସ୍ତା ସମ୍ପର୍କରେ ଜଣାଅଛି। ସେ ସେହି ଗୁମ୍ଫା ପର୍ଯ୍ୟନ୍ତ ଯାଇଥିବା ଦାବି କରିଛନ୍ତି, ଯେଉଁଠି ଆଜି ବି ରାବଣଙ୍କ ଶରୀର ସୁରକ୍ଷିତ ଥିବା ଦାବି ହୁଏ। ଆମର ଅନୁରୋଧ ପରେ ଶ୍ରୀ ସେନ ଆମ ସହ ଜଙ୍ଗଲକୁ ଯିବାକୁ ରାଜି ହେଲେ, କିନ୍ତୁ ଯିବା ପୂର୍ବରୁ ସେ ଆମକୁ ଅନେକ ଚେତାବନୀ ଦେଇଥିଲେ। ଏ ଲେନଲାଙ୍ଗ ଗିହିଲା ପି ପୂଜା ବାତି ହେଲା ଏତେନ୍ଦି ମାଲପାହାମ ପୂଜା କଲା ଆପି ଲେନ ତୁଲା ଡ୍ୟାଙ୍ଗ।
श्री सेन महात्या का कहना है कि दिस इज वेरी डिफिकल्ट टाइम, अभी कुछ आपको थोड़ा सा इंतजार भी करना पड़ेगा क्योंकि अभी इस समय जंगल में नहीं जाने का समय है, थोड़ा सा आपको बैठना पड़ेगा, इंतजार करना पड़ेगा। दूसरा उन्होंने कहा है आप दूर से आए हैं इसके लिए हमको कुछ विशेष पूजाएं करनी पड़ेंगी, क्योंकि इनका कहना है कि वहाँ पे काफ़ी मधुमक्खियाँ हैं जो कि बेहद खतरनाक हैं, लेपर्ड जैसी चीज़ें भी वहाँ पे हुए और वो भी एक मुश्किल बन जाता है। सबसे मुश्किल चीज़ है कि रास्ता खो जाता है, वहाँ जाने के बाद आदमी को भ्रम हो जाता है और भ्रम में वो रास्ताएं भटक जाता है। इनका कहना है कि ऐसा कई बार इनके साथ भी हुआ है कि वो गए अंदर और रास्ता भटक गया। अशोक जी ऐसा ही है वहाँ पे? बहुत बार ऐसा भी हुआ कि तकरीबन 6-7 बार तो हम ही भटके हैं, रास्ता नहीं खो जाता है, एकदम खो जाता, भ्रम हो जाता है। ଏ ରହସ୍ୟ ରୋମାଞ୍ଚ ଭରା ଯାତ୍ରା ଆଗକୁ ବି ଜାରି ରହିବ। ଏବେ ସମୟ ହୋଇଛି ଆଉ ଏକ ଛୋଟ ବ୍ରେକ୍ ର। ରାବଣର ମମିର ସନ୍ଧାନ ଆରମ୍ଭ ହୋଇଯାଇଥିଲା, ଆଗରେ ଥିଲେ ଜଙ୍ଗଲର ରାଜା ଶ୍ରୀ ସେନ, ଆଉ ଆମ ଟିମ୍ ସହ ସେ ଦେଖାଉଥିବା ରାସ୍ତାରେ ଆଗେଇ ଚାଲିଥିଲେ। ଇସ୍ ଘନେ ଜଙ୍ଗଲ ମେ ଆପ ଚଲତେ ଚଲତେ ଥକ ଜାତେ ହେଁ, ଆପକୋ ଆଗେ ରାସ୍ତା ନହିଁ ଦିଖତା ହେ, ଆପ ରାସ୍ତା ଭଟକ ଜାତେ ହେଁ। ଶ୍ରୀ ସେନ ମହାତ୍ୟା କ୍ୟୁକି ଜଙ୍ଗଲ ସେ ପରିଚିତ ହେଁ, ଲିହାଜା ବହୁତ ତେଜି ସେ ଆଗେ ବଢ଼ ଜାତେ ହେଁ। ନା କୌଣସି ରାସ୍ତା, ନା କୌଣସି ସାହାରା। ଶ୍ରୀ ସେନ, ୟୁ ହାଭ୍ ଟୁ ହୋଲ୍ଡ ମାଇ ହ୍ୟାଣ୍ଡ। एक कथा स्पष्ट थिला, ए जंगल रे अनेक दिन हेब मनिषर पाद पड़िनी, निश्वास नेबा कष्ट हेउथिला, हृदयर गति धीरे धीरे बढ़ुथिला, समय सह कठिन हेउथिला रास्ता, ए कठिन रास्ता सह झगड़ा करी करी आमे आगकु बढ़िलु। रियली इट्स वेरी डिफिकल्ट। ठीक सेतिकी बेले आमकु लागिला आमे जंगलर गोलोक धंदा भितरे रास्ता भूली जाइछु। नहीं बोला था आवाज निकालने को? किधर चले गए? मालूम नहीं किस साइड निकल गए, पर पगडंडी इसी तरह बनी हुई है तो इसी तरह से निकलना। देखो अभी बादल भी आ गए चारों तरफ, बारिश हो सकती है, अंधेरा भी हो सकता है। किछि बाटो चलिबा परे आमको टिके आश्वस्ति मिलिला, आमको पूरी मिली गले श्री सेन महात्या। और मुझे लग रहा था कि मैं भूल गया, लेकिन श्री सेन एक जगह रुक गए थे, उनके साथी भी राजा एक जगह पत्थर पे इंतजार कर रहे थे। କିନ୍ତୁ ଆମର ଧୈର୍ଯ୍ୟ କମିବାରେ ଲାଗିଥିଲା, ସେଥିପାଇଁ ଆମେ ଏ ବଡ଼ ପଥର ଉପରେ ଆରାମ କରିବାକୁ ନିଷ୍ପତ୍ତି ନେଲୁ। କିନ୍ତୁ ସେ ଚଟାଣରେ ହିଁ ଆମକୁ ଆଉ ଏକ ରହସ୍ୟ ଦେଖିବାକୁ ମିଳିଲା। ଲଗଭଗ 4.5 ଘଣ୍ଟେ କି ସଫର କେ ବାଦ ହମ ଯହାଁ ଜିସ ଜଗେ ବୈଠେ ହେଁ ଓ କହତେ ହେଁ କି ଉସ ରାବଣ କେ ଇତିହାସ କେ ସାଥ ଜୁଡ଼ା ହୁଆ ହେ। आप देखिए कि कुछ भाषा सी लिखी हुई है इस पत्थर पर, ये जो स्क्वायर से बने हुए दिख रहे हैं आप, ये ज्यामितीय गणना है जिसको कि कहते हैं कि इसके द्वारा कोई चीज़ इंगित की जाती है। आप देखिए साफ, अगर मैं अपने हाथ की तरफ इशारा करूं तो ये साफ स्क्वायर, परफेक्ट स्क्वायर बने हुए हैं, लेकिन इसका मतलब है कुछ। और यहाँ पर ये इस बात के लिए इशारा करते हैं कि यहाँ पर कोई गणना की गई है और वो गणना जो है इस पत्थर में साफ उकेरी गई है। ଶ୍ରୀ ସେନ ମହାତ୍ୟା ଆମକୁ ବୁଝାଇବାକୁ ଚେଷ୍ଟା କରୁଥିଲେ ଏ ଚଟାଣରେ ଲେଖାଯାଇଥିବା ସୂଚନାର ଅର୍ଥ କ'ଣ। କୋଟଲା ଦିନ ନିୟମ ଆକାର We are going to carve inside. Yeah. Under him, the dead body box. First, enter place have Naga. Protecting, called? Protecting. Yeah. Head. First, we can see this one. Yes. After go inside, we can see the box. He said on his left. Neva sir malavala thi ni e gali. Same, this same language inside also have. Okay.
इनका कहना है कि जैसी लैंग्वेज यहाँ पे लिखी है वैसे ही लैंग्वेज आपको अंदर भी मिलेगी, लेकिन जब आप अंदर जाएंगे तो एक आपको नाग मिलेगा जो कि प्रोटेक्ट कर रहा है। एक इन्होंने बताया कि एक परफेक्ट स्क्वायर की एक शेप की एक बॉडी अंदर आपको दिखेगी जो कि रावण की है। वो एक बॉक्स है, पत्थर का बॉक्स है जो कि अंदर गुफा के अंदर रखा हुआ है। आमर मिशन पुणी आरंभ हैला, लक्ष्यस्थली एबे बेसी दूर नथिला। मेरे ठीक पीछे वो गुफा है जहाँ पे रावण कहते हैं तप है या रावण की माफी रखी है। जिस जगह मैं खड़ा हूँ उसके नीचे भी एक गुफा है, कहते हैं ये भी काफी गहरी गुफा है। आमे सही गुम्फार मुहरे थिलु, बाहरु किछि भी देखिबा असंभव थिला। और श्री सेन महात्या हमको उस गुफा के एकदम मुहाने पर ले आए हैं जहाँ कहते हैं कि रावण अभी भी जिंदा है, यानी रावण यह कहीं गहराइयों में सो रहा है। और इससे पहले वो यहाँ पर पूजा करेंगे, कपूर ले आए थे वो, और यहाँ पूजा होगी, उसके बाद परमिशन होगी और इसके बाद बहुत इशारों में बात करनी है। श्री सेन को मतरे गुम्फारे प्रवेश पूर्वरु रावण को अनुमति जरूरी, सेथिपाई आगो को यात्रा करिबा पूर्वरु रावण को पूजा करा गला। गुम्फा भितरे अक्सीजेन रो परिमाण कम थिला, आमको कुहागला गुम्फा भितरे केवल 4-5 मिनिट रही पारिबे। अंधार भितरे आम टीम कठिन चटाण को पार करि आगकु बढ़ुथिला। किछि दूर जिबा परे आमको एक चारिकोणिया पत्थर देखा गला, लागिला एहाकु जेमिति कोउ मणिष निजे तयारी करिछि। ए संकीर्ण गुम्फा भितरकु एते बड़ पत्थर आणिबा संभव नुहे। श्री सेन आमको कहिले एहि पत्थर भितरे सेहि कबर रहिछि जहाँ भितरे रखा जाइछि रावणर मृत शरीर। ये इस वक्त जो आप सामने मेरे पत्थर देख रहे हैं ये लगभग 10 फीट x 5 फीट का ये पत्थर है। यही कहते हैं कि इसी के अंदर रावण दफन है और कहते हैं यही रावण का बॉक्स है। पुरानी मान्यताएं ऐसी रही हैं जो ये मानती हैं कि मृत आत्माओं के ऊपर भारी पत्थर रख दिया जाता था और वो कभी भी जिंदा हो सकती थी। रावण के बारे में कहते हैं कि उसमें तमाम शक्तियाँ थीं और इतनी शक्तियाँ थीं कि वो मृत होकर जीवित हो जाएगा, ये श्रीलंका की लोक विश्वास में आज भी व्याप्त है। पूरी थोड़े देखंतु ए पत्थर, श्रीलंकारे दाबी हुए एही पत्थर रे आज सुरक्षित रावणर शरीर। ऑक्सीजन लेवल इसके अंदर गुफा के अंदर बेहद कम है और एक दम घुटने सा महसूस हो रहा है। यहाँ से अब हम इसकी तरफ यहाँ से निकलना चाहेंगे, लेकिन एक बार जाते जाते फिर हम आप सारे दर्शकों को दिखाना चाहेंगे कि यही वो रावण की मम्मी है जिसके बारे में तमाम लोक विश्वास आज भी गांव में मौजूद है, श्रीलंका में मौजूद है। लोग कहते हैं कि बिल्कुल आप जिक्र देखेंगे तो किस तरह से किसी ने इसको काट के बिल्कुल प्लेन पत्थर जिसमें पॉलिश की गई है यहाँ पर रखा है। एक अद्भुत और चकित कला भली कहानी आम सामना रे थिला। केवल श्रीलंका वासी नुहंती, श्रीलंका सरकार भी एक कथा मानंती। सेमानक दाबी अनुसारे ए पत्थर रे ही रहिछि रावणर शरीर। आमे जानिनु इंडोनेशिया कंबोडिया एवं श्रीलंका रे कुहा जाउथबा कहानी केते सत, किंतु गोटे कथा सत जे भारत ठरु हजार हजार किलोमीटर दूर रे भी ए सबु कहानी आज भी एक बड़ रहस्य। आज तो समय हो जाई छी आगामी अधारे पुणी देखाबो आउ एक नुआ कहानी सहित जेउथरे थिबो अधा सत अधा कहानी। विदाय दियंतु, नमस्कार।